ଦୀପାବଳି ପରେ ଖୋଲିପାରେ ଷଷ୍ଠ ଓ ସପ୍ତମ ଶ୍ରେଣୀ। ସମାନ ଏସଓପି ମଧ୍ୟରେ ଖୋଲିବ ସ୍କୁଲ। ପର୍ଯ୍ୟାୟକ୍ରମେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବାକୁ ଯୋଜନା। ଡିସେମ୍ବର ପୂର୍ବରୁ ନିଯୁକ୍ତି ହେବେ 16,000 ଶିକ୍ଷକ। କଟକଣା ମଧ୍ୟରେ ଖୋଲିବ ଷଷ୍ଠ ଓ ସପ୍ତମ ଶ୍ରେଣୀ। କରୋନା ପାଇଁ ଜାରି ହୋଇଥିବା ଏସଓପି ଭିତରେ ଷଷ୍ଠ ଓ ସପ୍ତମ ଶ୍ରେଣୀ ଖୋଲିବା ପାଇଁ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସମ୍ବଲପୁର ଲେଡି ଲୁଇସ୍ ସ୍କୁଲ ଗସ୍ତ ବେଳେ ଏହା କହିଛନ୍ତି ମନ୍ତ୍ରୀ। ସେ କହିଛନ୍ତି ଯେହେତୁ କରୋନାର ତୃତୀୟ ଲହର ଧୀରେ ଧୀରେ କମିବାରେ ଲାଗିଛି, ତେଣୁ ନୂଆ ବର୍ଷ ଆରମ୍ଭରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଖୋଲିବା ନେଇ ବିଚାର କରୁଛନ୍ତି ରାଜ୍ୟ ସରକାର। ତେବେ ସବୁ ପର୍ଯ୍ୟାୟକ୍ରମେ ଖୋଲିବ ବୋଲି କହିଛନ୍ତି ମନ୍ତ୍ରୀ। ଆମର 8-9 ତ ଅଲରେଡ଼ି ଖୋଲିବା ସରିଯାଇଛି, ତେଣୁ ପ୍ରଥମ ପର୍ଯ୍ୟାୟରେ ଯେ 6-7 ସମ୍ପର୍କରେ ଆମେ ବିଚାର କରିବା, ତାପରେ 1-5 ପରବର୍ତ୍ତୀ ଅବସ୍ଥାରେ ବିଚାର କରିବା। ଏସଓପି ଅଲରେଡ଼ି ଏସଓପି ଅଛି, ଆପଣ ଜାଣିଛନ୍ତି ଯେଉଁ ବାଟରେ 8-12 ବର୍ତ୍ତମାନ ଖୋଲିଛି ଏବଂ କ୍ଲାସ୍ ଚାଲିଛି, ସେଇ ଏସଓପିରେ ବର୍ତ୍ତମାନ ଆମେ 6-7 ଖୋଲିବା ସମ୍ପର୍କରେ ଚିନ୍ତା କରୁଛୁ। କୋଭିଡ କଟକଣା ଭିତରେ ଖୋଲିଛି ସ୍କୁଲ। ସ୍କୁଲ ଭିତରକୁ ପଶିବା ପୂର୍ବରୁ ଥର୍ମାଲ ସ୍କାନିଂକୁ ବାଧ୍ୟତାମୂଳକ କରାଯିବା ସହ କାହାଠାରେ କିଛି ଲକ୍ଷଣ ପ୍ରକାଶ ପାଇଲେ ସେମାନଙ୍କୁ କ୍ୱାରେଣ୍ଟାଇନ୍‌ରେ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ଲେଡି ଲୁଇସ୍ ସ୍କୁଲକୁ ଅଚାନକ ଗସ୍ତ କରି ବିଭିନ୍ନ ସ୍ମାର୍ଟ କ୍ଲାସ୍ ସମ୍ପର୍କରେ ଛାତ୍ରୀମାନଙ୍କ ସହ ଆଲୋଚନା କରିଥିଲେ ମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ସରକାର 1100 ସ୍କୁଲକୁ ସାମିଲ କରିବାକୁ ଯୋଜନା କରିଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟରେ 2500 ସ୍କୁଲ ସାମିଲ ହେବେ। ଆସନ୍ତା 3 ବର୍ଷ ଭିତରେ ରାଜ୍ୟର ସମସ୍ତ ସ୍କୁଲକୁ ଏହି ଯୋଜନାରେ ସାମିଲ କରିବାକୁ ଯୋଜନା ରହିଥିବା ମନ୍ତ୍ରୀ କହିଛନ୍ତି। ଏଥିପାଇଁ ଡିସେମ୍ବର ପୂର୍ବରୁ 16,000 ଶିକ୍ଷକ ନିଯୁକ୍ତି ହେବେ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। 16,000 ଶିକ୍ଷକ ଆମେ ନିଯୁକ୍ତି କରିବା ପାଇଁ ପ୍ରକ୍ରିୟା ଅଲରେଡ଼ି ଜାରି ଅଛି, ଆପଣ ଜାଣିଛନ୍ତି। ଡିସେମ୍ବର ପୂର୍ବରୁ ଅଲରେଡ଼ି ପରୀକ୍ଷା, ସମସ୍ତ ପରୀକ୍ଷା ଅଲରେଡ଼ି ଜାରି ଅଛି। TGTର ଆଉ ଆପଣଙ୍କ ସାଂସ୍କୃତ ଏବେ ଆପଣଙ୍କ ରେଜଲ୍ଟ ବାହାରି ସାରିଲେଣି, PETର ଅଲରେଡ଼ି ରେଜଲ୍ଟ ବାହାରି ସାରିଲେଣି, ତେଣୁ ଶିକ୍ଷକ ପଦବୀ ପୂରଣ ପାଇଁ ଅଲରେଡ଼ି ସରକାର ସମସ୍ତ କାର୍ଯ୍ୟକ୍ରମ ନେଇସାରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 12 ଓ 10 ତାପରେ 11 ଗତ ଅକ୍ଟୋବର 25 ତାରିଖରୁ ସ୍କୁଲ ଯାଉଛନ୍ତି ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ। ସକାଳ 9-12:30 ପର୍ଯ୍ୟନ୍ତ କ୍ଲାସରୁମ୍ ପାଠପଢ଼ା ହେଉଛି। କୋଭିଡ ପରିସ୍ଥିତିକୁ ଦେଖି ସ୍କୁଲରେ ମଧ୍ୟାହ୍ନ ଭୋଜନକୁ ବନ୍ଦ ରଖିଛି ଗଣଶିକ୍ଷା ବିଭାଗ। ସମ୍ବଲପୁରରୁ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।